ତ ଏଇ ଗୁମ୍ଫାର ନାଁ ହେଉଛି ରସୁଲ ଗୁମ୍ଫା। ଆପଣମାନେ ଦେଖିପାରିଥିବେ ଟୋଟାଲ ଉଦୟଗିରିର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଭାଇ ଏ ଗୁମ୍ଫାରେ ତ ଭାଇ ଭାଲୁ ରହିବେ, ଯେମିତି ଗୁମ୍ଫା ହେଇଛି ପୁରା ଭାଲୁ ରହିବେ। ତ ଆପଣ ଗୋଟେ ଜାଗାରେ ଛିଡ଼ା ହୋଇକି ଟୋଟାଲ ଭୁବନେଶ୍ୱର ଦୃଶ୍ୟକୁ ଏଠି ଦେଖିପାରିବେ। ସେ ହେଉଛି କେଉଁଠି ଉଦୟଗିରି ଆଉ ଖଣ୍ଡଗିରି। ତ ଚାଲନ୍ତୁ ଆଜି ଭିଜିଟ୍ କରିବା, ଦେଖିପାରିବେ। ମୁଁ ଆଜି ପହଞ୍ଚି ଯାଇଛି ସେଇ ଉଦୟଗିରି, ଯେଉଁ ଖଣ୍ଡଗିରି କଥା ହଉ, ସେ ଖଣ୍ଡଗିରି ହାତୀ ଗୁମ୍ଫା କଥା ହଉ, ସେଇ ଶିଳାଲିପି କଥା ହଉ, ଆଜି ଚାଲନ୍ତୁ, ବହୁତ ସାରା ମଜାମସ୍ତି ହେବ। ଆଜି ଭିଡ଼ିଓଟିକୁ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ। ତ ଦେଖିପାରିବେ ଆମେ ଆଜି ଟିକେଟ୍ କରି ପହଞ୍ଚି ଯାଇଛୁ କେଉଁଠି ନା ଉଦୟଗିରିରେ ଆଉ ଖଣ୍ଡଗିରିରେ। ତ ଚାଲନ୍ତୁ ପ୍ରଥମେ ଆମେ ଉଦୟଗିରି ବୁଲିଯିବା, ତାପରେ ଆମେ ଖଣ୍ଡଗିରିକୁ ଯିବା, ଦେଖିବା ବହୁତ ସାରା ଗୁମ୍ଫା କ'ଣ ଲେଖା ହେଇଛି, ଇତିହାସ କ'ଣ କହିଛି, କିମ୍ବଦନ୍ତୀ କ'ଣ କହିଛି, ଆର୍କିଓଲୋଜିଷ୍ଟ ମାନେ କ'ଣ କହିଛନ୍ତି, ସବୁ କିଛି ଜାଣିବା। ଲାଷ୍ଟ ଯାଇ ଦେଖନ୍ତୁ, ତ ଦେଖିପାରିଥିବେ ଏପଟେ କେତେ ସାରା ଗୁମ୍ଫା ଏମିତି ଅଛି। ତ ଟିକେ ଟିକେ ବର୍ଷା ପଡ଼ୁଛି, ତ ସେପଟେ ଆପଣ ଦେଖିପାରିଥିବେ ସେ ହେଉଛି ଆମର କ'ଣ ଖଣ୍ଡଗିରିର ଦୃଶ୍ୟ। ଏଠାରେ ଆପଣ ଜାଣିପାରିଥିବେ, ଦେଖିପାରିଥିବେ ହଜାର ହଜାର ଲୋକମାନଙ୍କର ଗହଳି ମଧ୍ୟ ଲାଗିଛି, ଲୋକମାନେ ଆସୁଛନ୍ତି ବିଭିନ୍ନ। ଦେଖିପାରିଥିବେ ଏ ହେଉଛି ରାଣୀ ଗୁମ୍ଫା, ଆପଣ ଯେଉଁ ସାମ୍ନାରେ ଦେଖୁଛନ୍ତି ଏ ରାଣୀ ଗୁମ୍ଫା। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ କ'ଣ ଗୁମ୍ଫା ସବୁ ଅଛି। ଦେଖିବା ସେପଟେ ଯେଉଁ ଆମର ଜୈନ ମନ୍ଦିର ଅଛି, ତ ବହୁତ ଭଲ ଦେଖାଯାଉଛି ଉପରୁ। ଇଏ ହେଉଛି ଆପଣ ଏଣ୍ଟ୍ରି ଗେଟ୍, ଆପଣ ଏଣ୍ଟ୍ରି କରିପାରିବେ ଏଠାରେ। ତ ସେଠାରେ ଦେଖିପାରିଥିବେ ଆମର ରାଇଟ୍ ସାଇଡ଼୍ରେ ରାଣୀ ଗୁମ୍ଫା ଅଛି, ସାମ୍ନାରେ ଆପଣ ଦେଖିପାରିଥିବେ ଆମର ସବୁ ଶିଳାଲିପି ମଧ୍ୟ ଲେଖା ହେଇଛି। ତ ଚାଲନ୍ତୁ ଟୋଟାଲ ଡିସ୍କସନ୍ କରିବା। ଯଦି ଭାଇ ଚ୍ୟାନେଲକୁ ଆସିଛନ୍ତି, ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଇଭଳି ଓଡ଼ିଆ ବ୍ଲଗ୍କୁ ଆପଣ ସପୋର୍ଟ କରିଥାନ୍ତୁ। ତ ଦେଖିପାରିଥିବେ ଯେ ସାମ୍ନାରେ ଯେଉଁ ଆମର ସବୁ ଶିଳାଲିପିରେ ଲେଖା ହେଇଛି, ତ ଏ ଆପଣ ଦେଖିପାରିଥିବେ ଏଇଟା ହେଉଛି ଫାଷ୍ଟ, ଯେଉଁ ଆପଣ ଯେଉଁ ଫାଷ୍ଟ ପୁରା ତଳ ଲେବୁଲ୍ର ଯେତିକି ସବୁ ଆମର ଗୁମ୍ଫା ଅଛି ଏଇଠି ଦେଖନ୍ତୁ, ସବୁ ଛୋଟ ଛୋଟ ଗୁମ୍ଫା ସବୁ ମାନେ କେମିତି ତିଆରି ହେଇଛି ଆପଣ ଦେଖିପାରିଥିବେ। ଯେଉଁ ଗୁମ୍ଫାର ସବୁ ନାଁ ସବୁ ତାଙ୍କ ସାମ୍ନାରେ ଯେଉଁ ରେଟ୍ରେ ସବୁ ଲେଖା ହେଇଛି ଆପଣ ଦେଖିପାରିଥିବେ। ଆଗରୁ ଏଠି ମାନେ ବହୁତ ମୁନି ଋଷିମାନେ ରହୁଥିଲେ, ତପସ୍ୟା କରୁଥିଲେ। ତ ଆପଣମାନେ ଦେଖିପାରିଥିବେ ଛୋଟ ଛୋଟ ଗୁମ୍ଫା ସବୁ ଅଛି। ତ କେତେ ଗୁମ୍ଫା ମଧ୍ୟ କ'ଣ ଧୀରେ ଧୀରେ ଭାଙ୍ଗିଗଲା ଆଜି, ଆଉ କେତେ ଗୁଡ଼ା ନଷ୍ଟ ହେଇଗଲେ ଗଲା ଆଜି ମଧ୍ୟ। ଏଠାରେ ମଧ୍ୟ 33ଟା ଗୁମ୍ଫା ଏଇଠି ବର୍ତ୍ତମାନ ଉଦୟଗିରି ଖଣ୍ଡଗିରିରେ ଅବସ୍ଥିତ। ତ ସେଥିମଧ୍ୟରୁ ହାତୀ ଗୁମ୍ଫା, ରାଣୀ ଗୁମ୍ଫା ମଧ୍ୟ ପୁରା ପ୍ରସିଦ୍ଧ ଗୁମ୍ଫା। ତ ଏଇଟା ଆପଣ ଦେଖିପାରିଥିବେ ହେଉଛି ରସୁଲ ଗୁମ୍ଫା। ତ ଚାଲନ୍ତୁ ସେ ଉପରକୁ ଯିବା, ଆହୁରି ବହୁତ ସାରା ମଜାମସ୍ତି ହେବ, ଟୋଟାଲ ଭିଉଟାକୁ ଆମେ ଦେଖିବା। ତ ଆପଣ ଦେଖିପାରିଥିବେ, ତ ଏପଟେ ଦେଇକି ଆପଣ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ ଏ ସେଠି ଦେଇକି ଆପଣ ଏଣ୍ଟ୍ରି କରିବେ। ତ ଏଇଟା ହେଉଛି ସାମ୍ନା, ଆପଣ ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି କରିସାରିଲା ବେଳେ ଲେଫ୍ଟ ସାଇଡ଼୍ରେ ବହୁତ ସାରା ଗୁମ୍ଫା ଅଛି, ତ ଏଇଟା ବାଘ ଗୁମ୍ଫା ଆପଣ ଦେଖିପାରିଥିବେ, ଏଇଠି ଛୋଟ ଗୋଟେ ଗୁମ୍ଫା ଅଛି। ତ ଏଇ ଗୁମ୍ଫାରେ ପଶିଲା ବେଳକୁ ଆମକୁ ଲାଗୁଛି ଭାଇ ଭାଲୁ ଯେମିତି ରୁହନ୍ତି, ତ ଭାଲୁ ଗୁମ୍ଫା ଭଳିଆ ଦେଖାହେଉଛି, ଭାଲୁମାନେ ଯେମିତି ରହିଛନ୍ତି, ଟିକିଏ ଡର ବି ଲାଗୁଛି ଆମକୁ। ଦେଖିପାରିଥିବେ କେମିତି ଗୁମ୍ଫା ହେଇଛି, ପୁରା ଭିତରୁ ଇକୋ ହେଉଛି, ହ୍ୟାଲୋ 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 ଏମିତି ଇକୋ ଇକୋ ଯେମିତି ହୁଏ ଜାଣିଛନ୍ତି ନା, ତ ମାଇକ୍ରୋଫୋନ୍ ଯେମିତି ଇକୋ କରନ୍ତି ସେ ଭିତରେ ସେମିତି ଇକୋ ହେଉଛି। ଯେତେବେଳେ ମୁନି ଋଷିମାନେ ମାନେ ସବୁ ତପସ୍ୟା କରୁଥିବେ ତାଙ୍କ ଧ୍ୱନିଗୁଡ଼ିକ ପୁରା ଇକୋ ହେଉଥିବ, ତ ଆପଣମାନେ ଜାଣିପାରିଥିବେ। ତ ଦେଖିପାରିବେ ଉପରେ ଉପରେ କେତେ ସାରା ଗୁମ୍ଫା ସବୁ ରହିଛି, ତ ସବୁ ବର୍ଷା ମଧ୍ୟ ଲାଗି ରହିଛି, ଦେଖିବା ତ ଝିପିଝି ବର୍ଷା ହେଉଛି। ଦେଖିପାରିଥିବେ ପଥର କଟା ହେଇକି ଛୋଟ ଛୋଟ ସିଡ଼ିର ପାହୁଚ ସବୁ ବନା ହେଇଛି। ତ ଏଇ ସାମ୍ନାରେ ଆପଣ ଦେଖିପାରିଥିବେ ଏଇ ଛୋଟ ଛୋଟ ପାହୁଚରେ ଆମେ ବର୍ତ୍ତମାନ ଚଢ଼ିକି ଯାଉଛୁ, ଇଏ ହେଉଛି କ'ଣ ବାଘ ଗୁମ୍ଫା। ତ ଚାଲନ୍ତୁ ସେ ଭିତରକୁ ପଶିବା, ଦେଖିପାରିଥିବେ ଆପଣ ବାଘ ଗୁମ୍ଫାର ଦୃଶ୍ୟ। ତ ଦେଖିପାରିଥିବେ ଏଇଠି ବସିକି ଆପଣ ଟୋଟାଲ ଦେଖିବେ ଖଣ୍ଡଗିରି ଦୃଶ୍ୟ ଦେଖିପାରିଥିବେ, ତ ସେ ତଳେ ଲୋକମାନେ ବସିଛନ୍ତି ସେ ଦେଖାଯାଉଛି ପୁରା। ତ ଏ ଦୃଶ୍ୟ ଆପଣ ଦେଖିପାରିଥିବେ, ତ ଫ୍ରେଣ୍ଡସ୍ ଆପଣ ଦେଖିପାରିଥିବେ ଆମେ ବର୍ତ୍ତମାନ ଏଇ ଉପରେ ଅଛୁ। ତ ବହୁତ ହିଁ ଭଲ ଲାଗୁଛି, ଗୋଟେ ନୂଆ ଅନୁଭୂତି ଆମେ ଆପଣଙ୍କୁ ସେୟାର କରୁଛୁ। ଏପଟେ ମଧ୍ୟ ଦେଖିବେ ରୁମ୍ ଅଛି, ତ ସେ ରୁମ୍ରେ ଛୋଟ ଛୋଟ ମାନେ ପାଣିର କେନାଲ ମଧ୍ୟ ସେ ଆଗରୁ ମାନେ ବହୁତ ଆଗରୁ ଜାଣିବେ ତ କେନାଲ ସିଷ୍ଟମ୍ ବି ଥିଲା, ତ ତା ମଧ୍ୟରେ ସବୁ ଅଛି। ତ ଆପଣ ଦେଖିପାରିଥିବେ ଏ ଭ୍ୟୁ ହେଉଛି ଆପଣଙ୍କର ଖଣ୍ଡଗିରିର, ଦେଖିବାର ଆମେ ଜୁମ୍ କରି ଆପଣଙ୍କୁ ଦେଖାଇ ପାରୁଛୁ। ଛୋଟ ଲୋକମାନେ ସେଠିକି ମଧ୍ୟ ଯାଉଛନ୍ତି, ତ ଆମେ ବି ସେଠିକି ଯିବୁ, ଜୈନ ମନ୍ଦିର ଦେଖିବୁ, ଆଉ ସବୁ ହିନ୍ଦୁନିଜିମ୍ ଯେତିକି ହିନ୍ଦୁ ମନ୍ଦିର ସବୁ ଦେଖିବୁ। ତ ଏଠାରେ ଯେ ଆମର ହାତୀ ଗୁମ୍ଫା, ରାଣୀ ଗୁମ୍ଫା ଏଇସବୁ
କିଏ ବନେଇଛି ଆପଣମାନଙ୍କ ନିହାତି ଡାଉଟ୍ ଆସୁଥିବ। ଏହା ହେଉଛି ଅର ଖାରବେଳଙ୍କ କଥା। ଇଏ ହେଉଛି ନା ଯେତେବେଳେ ଜୈନ ଧର୍ମର ପ୍ରଚାର ପ୍ରସାର ହେଉଥିଲା, ହିନ୍ଦୁନିଜିମ୍ ଜୈନିଜିମ୍, ତ ସେତେବେଳେ ଏଇଟା ହେଇଛି। ତ ଏଠାରେ ମଧ୍ୟ ଯେଉଁ ଆମେ ସାମ୍ନାରେ ଆପଣଙ୍କୁ ଦେଖାଇଲୁ, ତ ସେଥିରେ ମଧ୍ୟ ଆମର କ'ଣ 17-18 ଲାଇନ୍ର ସବୁ ଆମର କ'ଣ ସ୍କ୍ରିପ୍ଟ ସବୁ ଲେଖା ହେଇଛି ଏଠି ସବୁ। ସେଇଟା ଆପଣ ଦେଖିପାରିଥିବେ ଯେଉଁ ଜୈନ ମନ୍ଦିର, ତ ସେ ମନ୍ଦିରକୁ ଗଲେ ଆପଣଙ୍କୁ ଜାଣିପାରିବେ ସେଠି କ'ଣ ଅଛି କ'ଣ ନାହିଁ। ସେଠି ମଧ୍ୟ ବହୁତ ସାରା ଗୁମ୍ଫା ସବୁ ଅଛି। ତାପରେ ଆମେ ସେ ନେକ୍ସଟ ଭିଜି ଆପଣଙ୍କୁ ଦେଖାଇବୁ। ଏଇଟା ଆପଣ ଦେଖିପାରିଥିବେ ନା ଟପ୍, ପୁରା ଉଦୟଗିରିର ପୁରା ଟପ୍ ଜାଗା। ଟୋଟାଲ୍ ଆପଣ ଗୋଟେ ଜାଗାରେ ଛିଡ଼ା ହେଇକି ଟୋଟାଲ୍ ଆମ ଭୁବନେଶ୍ୱର ଭିୟୁଟାକୁ ଆମର ଦେଖିପାରିବେ। ଦେଖନ୍ତୁ ପୁରା ଭୁବନେଶ୍ୱର ଟୋଟାଲ୍ ଭିୟୁ ଆପଣ ଦେଖିପାରିବେ। ତ ଆପଣ ଦେଖିପାରିଥିବେ, ତ ଆମେ ମଧ୍ୟ ଟିକେ ପହଞ୍ଚିଯାଇଛୁ। ଝିପି ଝିପି ବର୍ଷା ମଧ୍ୟ ହେଉଛି, ଦେଖିପାରୁଥିବେ ଲୋକମାନଙ୍କ ଗହଳି ଦେଖିପାରୁଥିବେ। ତ ଏଇଠି ବସିକି ଆଗକାଳ ଋଷିମାନେ ମୁନି ଋଷିମାନେ ତପସ୍ୟା କରୁଥିଲେ। ତ ବହୁତ ଭଲ ଲାଗୁଛି, ଯଦି ଆପଣ ଆସିନାହାନ୍ତି ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ପୁଣି ଆମେ ଯିବା ସେଇ ଖଣ୍ଡଗିରିକୁ, ଯିବା ଜୈନ ଧର୍ମ ବିଷୟରେ ଜାଣିବା। ତ ଏଠି ଆପଣ ଦେଖିପାରୁଥିବେ, ଆପଣ ଏଇଠି ଯଦି ଭୁବନେଶ୍ୱରର ଦୃଶ୍ୟ, ଏଇଟା ହେଉଛି ପୁରା ଭୁବନେଶ୍ୱର ଦୃଶ୍ୟ, ଏଠୁ ଆପଣ ଦେଖିପାରିବେ ଛିଡ଼ା ହେଇକି। ଆପଣ ଦେଖିପାରିବେ ଛୋଟ ଛୋଟ ମାଙ୍କଡ଼ମାନେ ଏଠି ବସି ସବୁ ଖାଉଛନ୍ତି। ତ ଚାଲନ୍ତୁ ଆମେ ଖଣ୍ଡଗିରି ଟିକେ ବୁଲି ଆସିବା, ଦେଖି ଆସିବା ଖଣ୍ଡଗିରି କ'ଣ ସବୁ ଅଛି। ମାଙ୍କଡ଼ମାନେ ଦେଖିପାରିଥିବେ ଆପଣ, ବହୁତ ସାରା ମାଙ୍କଡ଼ ଏଠି ଅଛନ୍ତି। ଏଠି ଗୁମ୍ଫା ନମ୍ବର 5 ଦେଖନ୍ତୁ, ସବୁ ନେମିଂ ମଧ୍ୟ ଅଛି, ନାଁ ମଧ୍ୟ ନମ୍ବରିଂ ମଧ୍ୟ କରିଦିଆଯାଇଛି। ଗୁମ୍ଫା ନମ୍ବର 1 କ'ଣ, 2 କ'ଣ, 3 କ'ଣ, ବହୁତ ସାରା ଏମିତି ଗୁମ୍ଫା ଅଛି। ତ ଗହଳି ମଧ୍ୟ ଧୀରେ ଧୀରେ ଲାଗିବା ପାଇଁ ଚାଲିଛି, ଲାଗି ଚାଲିଛି। ଦେଖିପାରିଥିବେ ବିଭିନ୍ନ ଗୁମ୍ଫା ସବୁ ପୁରା ବନ୍ଦ ଲକ୍ କରିଦିଆ ହେଇଛି। ତ ଏପଟେ ମଧ୍ୟ ଦେଖିପାରିବେ, ଆମେ ସେଇପଟେ ଥିଲେ, ଆପଣ ଦେଖିପାରିଥିବେ ଆମେ ଏପଟ ଦୃଶ୍ୟ ଦେଖାଉଥିଲୁ। ସେ ହେଉଛି ଉଦୟଗିରିର ଦୃଶ୍ୟ, କେତେ ସାରା ଗୁମ୍ଫା ସବୁ ଆପଣ ଦେଖିପାରିଥିବେ। ବର୍ତ୍ତମାନ ଆମେ ଖଣ୍ଡଗିରିରେ ଅଛୁ, ଖଣ୍ଡଗିରିର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରିଥିବେ। ତ ଏଇଟା ଦେଖୁନ୍ ଜୈନ ଧର୍ମର ଯେଉଁ ମନ୍ଦିର ଅଛି, ସେ ସାମ୍ନାକୁ ଆପଣମାନେ ଦେଖିପାରିଥିବେ। ଏବେ ଇଏ ହେଉଛି ଜୈନ ମନ୍ଦିର, ଏବଂ କିଛି ହିନ୍ଦୁ ମଧ୍ୟ ଆମର ହିନ୍ଦୁ ରିଲିଜନ୍ର ମନ୍ଦିର ସବୁ ଏଠି ମଧ୍ୟ ଅଛି। ତ ଆପଣ ଆସିଲେ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।